ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ସୁପ୍ରିମ ସୋରୁମ୍, ଯିଏକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ମାଲିକ ଖଗେଶ୍ୱର ବୋଲି ଜଣେ ବ୍ୟକ୍ତି ଅଛନ୍ତି। ମୋର କ୍ଲାଏଣ୍ଟ ବର୍ତ୍ତମାନ ତାଙ୍କ ଗୋଟେ ଗାଡ଼ି କିଣା ବିକା କରିବା ପାଇଁ ଗାଡ଼ିଟା ନେଇଥିଲା, ଡିଜାୟାର ଗାଡ଼ି ଖଗେଶ୍ୱର, କିନ୍ତୁ ଗାଡ଼ିର ପଇସା ଏଗ୍ରିମେଣ୍ଟରେ ନ ପକେଇକିରି ଫଲ୍ସ ଏଗ୍ରିମେଣ୍ଟ ଦେଇଥିଲେ ବୋଲି ଯାହା ଦସ୍ତାବିଜ ଅଛି। ବର୍ତ୍ତମାନ 405 2025, ଏଫଆଇଆର ନମ୍ବର 405/2025 କେସ୍ ରୁଜୁ ହେଇଛି, ଯୋଉଟା କି ଖଗେଶ୍ୱରର କିଛି ପିଲା ବର୍ତ୍ତମାନ ମୋର କ୍ଲାଏଣ୍ଟ ନାଁ ହେଲା ସରୋଜ ବିଶ୍ୱାଳ। ମୋର କ୍ଲାଏଣ୍ଟ ସରୋଜ ବିଶ୍ୱାଳ, ସରୋଜ ବିଶ୍ୱାଳକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯୋଉଟା କି ତାକୁ ମାଡ଼ ମାରି କାନମୁଣ୍ଡା ଫଟେଇ ସାଂଘାତିକ ଅବସ୍ଥା, ଯେଉଁକି ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଇ ବର୍ତ୍ତମାନ ସିଏ କାନ ଯନ୍ତ୍ର ମଧ୍ୟ ଲଗେଇଛି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦଣ୍ଡନୀୟ ଆଇନଗତ ଅପରାଧ। ତେଣୁ ନିଶ୍ଚିନ୍ତ ରୂପେ ଗୋଟେ ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରି ଯଦି ଆମେ ଏମିତି ଲୋକମାନଙ୍କୁ ବାଡ଼ାପିଟା କରିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ ଆମେ ପୁରା କ୍ରିମିନାଲ ସହିତ ମଧ୍ୟ ସମାନ ହେଇଗଲେ। ତେଣୁ ନିଶ୍ଚିନ୍ତ ରୂପେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ତା ସହିତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।